beginner is a brand. I'm going to place to eating Bora. बिगिनार बरा नुहे से तो अमृत खाइदेले आमे सबूतर ହେଇଯାଉ ଭୂତ ଚଟଣି ସାଙ୍ଗକୁ ସସ୍ ଭାରି ତାର ମଜା କଟଲେଟେ ବାଇଗେଣି ତ ଭାରି ତ ତେଲିଆ ଆଜି ବେଷ୍ଟ ଚୁଲି ଘରେ କରେ ସେ ତ ବରା ତୁ ତା ବରା ସବୁ ତୁ ତୋର ସୁପର ପରା ଖାଇଦେଲେ ଲାଗେ ଆମକୁ ଭାରି ମଜା ତା ବରା ହେଉଛି ଗୋଦି ସାଇ ବେଷ୍ଟ ବରା ଖାଇବାକୁ ସେଠିକି ଯାଆନ୍ତି ସବୁ ଲୋକ ଦିଏ 10 ଟଙ୍କାକୁ 4ଟା ବରା ତ ତର ସସ୍ ମାଗିଲେ ଢାଳି ଦିଏ ସବୁ ତକ ସେ ଯୋଗୁ ସେ ତ ଆମ ତ ପେଟର ଠାକୁର ପାଖରେ ବସିଥାଏ ତା ପୁଅ ପରା ମାଗିଲେ ବରା ଦିଏ ସିଏ ଆଉ ଜଣକୁ ପରା ସେ ଯୋଗୁ ରାଗି ଯାଏ ପଳାଇ ଆସୁ ଆମେ ସେ ଯୋଗୁ ଡାକେ ଖାଇକି ଯା ପରା Digina, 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 ଆମେ ତିନି ସାଙ୍ଗ ଯାଉ ସବୁ ରବିବାରେ ଖାଇବାକୁ ସେ ଦିଗିନାର ବଡ଼ ବଡ଼ ବରା ତାକୁ ଆମେ ଫୋନ୍ କରି ବାଙ୍ଗା ଭାଇନାକୁ ଆଜି କ'ଣ ଝିଆ ଦିଗିନା ବରା ଖାଇବା ସେ କହି ଚାଲ ଚାଲ ରହି ହଉନି ଆଉ ପେଟରେ ଦୌଡ଼ିଲେଣି ମୁଁ ଫୋନ୍ କରେ ବାବୁ ଭାଇକୁ ନେଇକି ଆସ 20 ଟଙ୍କା ଯିବା ଆଜି ଆମେ ବରା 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 ଖାଇବାକୁ digina, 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 अरे कुहरे अरे कहाँ रहीगल जे अरे बीट बॉक्स बीट अरे बीट दियो रे digina, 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 अरे भाई कुहरे